ନମସ୍କାର, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାଣ୍ଡିଆ ଚାଷ ବିଷୟରେ। ଯେଉଁମାନେ କି ମାଣ୍ଡିଆ ଚାଷ କରୁଛନ୍ତି, ମାଣ୍ଡିଆ ଚାଷରେ କ'ଣ ସବୁ ବେନିଫିଟ୍ ମିଳୁଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଆଜି ଆମେ ଡିଟେଲ୍ସ ଜାଣିବା। କେଉଁ କେଉଁ ସୁବିଧା ଆପଣମାନେ ପାଇପାରିବେ ମାଣ୍ଡିଆ ଚାଷ କରୁଥିଲେ, ମାଣ୍ଡିଆର ରେଟ୍ କ'ଣ ରହିଛି କୁଇଣ୍ଟାଲ ପିଛା ଏବଂ ମାଣ୍ଡିଆକୁ କିପରି ଆପଣମାନେ ମଣ୍ଡି ମାଧ୍ୟମରେ ବିକ୍ରି କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ନୂଆ ନୂଆ ଅପଡେଟ୍ ଦେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମାଣ୍ଡିଆର ରେଟ୍ କ'ଣ ରହିଛି। ଦେଖନ୍ତୁ, ସରକାର ମଣ୍ଡି ମାଧ୍ୟମରେ ଚାଷୀମାନଙ୍କ ଠାରୁ କିଣୁଛନ୍ତି ମାଣ୍ଡିଆ, ଯାହାକି କୁଇଣ୍ଟାଲ ପିଛା ରହିଛି 4886 ଟଙ୍କା। ଆପଣଙ୍କୁ ପର କୁଇଣ୍ଟାଲ 4886 ଟଙ୍କା ମିଳିବ। ଏହା କେବେଠାରୁ ଆରମ୍ଭ ହେଇଛି? ଦେଖନ୍ତୁ, ଚଳିତ ବର୍ଷ ଖରିଫ ମାଣ୍ଡିଆ ସଂଗ୍ରହ 1 ଜାନୁଆରୀ 2026, ମାନେ ଆଜିଠାରୁ ଆରମ୍ଭ ହୋଇ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ମାନେ 1 ଜାନୁଆରୀରୁ ଷ୍ଟାର୍ଟ ହେଇକି 31 ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିଟା ଚାଲିବ। ତ ଆପଣମାନେ ଯଦି ମାଣ୍ଡିଆ ଚାଷ କରୁଛନ୍ତି, ତାହେଲେ ମଣ୍ଡି ପଞ୍ଜୀକରଣ କରନ୍ତୁ। ମଣ୍ଡି ପଞ୍ଜୀକରଣ କରିକି ମଣ୍ଡିରେ ଆପଣମାନେ ମାଣ୍ଡିଆକୁ ବିକ୍ରି କରନ୍ତୁ। ମଣ୍ଡିରେ ମାଣ୍ଡିଆ ବିକିବା ଦ୍ୱାରା ଆପଣଙ୍କୁ 4886 ଟଙ୍କା ପର କୁଇଣ୍ଟାଲ ହିସାବରେ ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ବାହାରେ ବିକୁଛନ୍ତି, ବାହାରେ ତ ବହୁତ କମ ରେଟ୍ ଅଛି, ଯାହାକି 30-35 ଟଙ୍କା ରେଟ୍ ଅଛି। ଯଦି ଆପଣମାନେ 35 ଟଙ୍କାରେ ବିକୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଲସ୍ ହେବାର ସମ୍ଭାବନା ରହିଛି। ତ ଆପଣମାନେ ମଣ୍ଡିରେ ମାଣ୍ଡିଆକୁ ବିକ୍ରି କରନ୍ତୁ। ମଣ୍ଡି ମାଧ୍ୟମରେ ମାଣ୍ଡିଆକୁ ବିକ୍ରି କରିବା ପାଇଁ ଆପଣମାନଙ୍କ ନିକଟରେ ଯେଉଁ ବି କୃଷି ଅଫିସ ଅଛି, ସେଠାକୁ ଯାଇକି ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ମାଣ୍ଡିଆକୁ ମଣ୍ଡିରେ ବିକ୍ରି କରନ୍ତୁ। ଏବଂ 2 ନମ୍ବରରେ କ'ଣ ବେନିଫିଟ୍ସ ମିଳୁଛି ଆପଣମାନଙ୍କୁ? ଦେଖନ୍ତୁ, ଯେଉଁମାନେ କି ମାଣ୍ଡିଆ ଚାଷ କରୁଛନ୍ତି, ସେମାନଙ୍କୁ 2 ହେକ୍ଟର ପର୍ଯ୍ୟନ୍ତ କ୍ଷେତ୍ର ପରିଦର୍ଶନ ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି ଓଡ଼ିଶା ସରକାର। ମାନେ ଯଦି ମାଣ୍ଡିଆ ଚାଷ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସାର କିଣିବା ପାଇଁ କିମ୍ବା ଯେକୌଣସି ଖର୍ଚ୍ଚ ବାବଦକୁ ଆପଣମାନଙ୍କୁ ଓଡ଼ିଶା ସରକାର ମଧ୍ୟ କିଛି ପଇସା ଦଉଛନ୍ତି। ଏବଂ ଯେଉଁମାନେ କି ଧାଡ଼ି ରୁଆ କରୁଛନ୍ତି, ସେମାନଙ୍କୁ ହେକ୍ଟର ପିଛା 5000ରୁ 6000 ଟଙ୍କା ଭିତରେ ଓଡ଼ିଶା ସରକାର ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। କଥା, ଯେଉଁମାନେ କି ଧାନ ମଣ୍ଡି ରେଜିଷ୍ଟ୍ରେସନ କରିଥିଲେ ଧାନ ବିକ୍ରି କରିବା ପାଇଁ, ତ ବହୁତ ଲୋକଙ୍କର ଟୋକନ ଆସିନି। କ'ଣ ପାଇଁ ଟୋକନ ଆସିନି, ମୁଁ କହିଦେଉଛି। ଦେଖନ୍ତୁ, ଯେଉଁମାନଙ୍କର କି ଫାର୍ମର କୋଡ୍ ଜେନେରେଟ୍ ହେଇନି, ସେମାନଙ୍କର ଆଉ ଟୋକନ ଆସିବ ନାହିଁ। ଯେଉଁମାନଙ୍କର ବାପା ଜେଜେ ବାପାଙ୍କ ନାମରେ ଜମି ଅଛି, ତ ସେମାନଙ୍କର ଫାର୍ମର କୋଡ୍ ଜେନେରେଟ୍ ହେଇନି, ସେମାନଙ୍କର ଆଉ ଟୋକନ ଆସିବ ନାହିଁ। ଆପଣମାନେ ମଣ୍ଡି କଥା ଭୁଲି ଯାଆନ୍ତୁ। ଆପଣମାନେ ବାହାରେ କୋଉଠି ଧାନ ବିକ୍ରି କରିଦିଅନ୍ତୁ। ଯେଉଁମାନଙ୍କର ଫାର୍ମର କୋଡ୍ ଜେନେରେଟ୍ ହେଇଛି, ସେମାନେ ହିଁ ନିଶ୍ଚିନ୍ତ ରୁହନ୍ତୁ। ଯଦି ଆପଣଙ୍କର ଟୋକନ ଆସିନି, ନିହାତି ଭାବରେ ଆପଣଙ୍କର ଟୋକନ ଆସିବ। ଆପଣମାନେ ୱେଟ୍ କରନ୍ତୁ। ବିକ୍ରି କରିବା ପାଇଁ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ବହୁତ କଟାକଟି ମଧ୍ୟ ହେଉଛି, ଯାହାକି ବସ୍ତାକୁ 5 କେଜି, 6 କେଜି ମଧ୍ୟ କଟାକଟି କରୁଛନ୍ତି। କିନ୍ତୁ ମାଣ୍ଡିଆରେ ଏସବୁ ଅସୁବିଧା ହେବାକୁ ପଡ଼ିବନି। ମାଣ୍ଡିଆରେ ୱାନ୍ସ ରେଜିଷ୍ଟ୍ରେସନ କରିଦେବ ମାନେ ଆପଣଙ୍କର ମଣ୍ଡି କନଫର୍ମ, ଟୋକନ ଆସିବା କଥା ନିହାତି ଆସିଯିବ ଏବଂ କୌଣସି କଟାକଟି ମଧ୍ୟ ନାହିଁ। ଗୋଟିଏ ବସ୍ତାକୁ 1 କିଲୋ ମାତ୍ର କଟାକଟି ହେବ ଏବଂ ପଇସା ମଧ୍ୟ ମାଣ୍ଡିଆ ବିକ୍ରି କରିବାର 8ରୁ 10 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ମାଣ୍ଡିଆର ମଣ୍ଡି ରେଜିଷ୍ଟ୍ରେସନ କରିବା ପ୍ରୋସେସ ବି ବହୁତ ସହଜ ଅଛି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିସାରିଲା ପରେ ଆପଣମାନେ ଇଜିଲି ଆପଣଙ୍କର ମାଣ୍ଡିଆ ମଣ୍ଡିଟି ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କୁ କୌଣସି ପଟ୍ଟାପତ୍ର ଧରିକି ଅଫିସକୁ ଯିବାକୁ ପଡ଼ିବନି କି କିଛି କିଛି ଦରକାର ନାହିଁ। ଆପଣମାନେ ଗୋଟିଏ ଆଧାର କାର୍ଡ ନେଇକି ଯିବେ ଏବଂ ଆପଣଙ୍କର I scanning କରିକି ଆପଣମାନେ ମଣ୍ଡି ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ କି ଯେଉଁମାନେ କି ମାଣ୍ଡିଆ ଚାଷ କରୁଛନ୍ତି, ସମସ୍ତେ ମଣ୍ଡିରେ ବିକିବା ପାଇଁ। ମଣ୍ଡିରେ ବିକିବା ଦ୍ୱାରା ଆପଣମାନଙ୍କୁ 2 ପଇସା ଲାଭ ମଧ୍ୟ ମିଳିଥାଏ। ବାହାରେ ଯୋଉ ବିକୁଛନ୍ତି, ଆପଣମାନଙ୍କୁ 10ରୁ 15 ଟଙ୍କା ଲସ୍ ସହିବାକୁ ପଡୁଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଛୋଟିଆ ଇନଫର୍ମେସନଟି। ଇନଫର୍ମେସନ ଯଦି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିରେ ଯେଉଁମାନେ ବି ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ମାଣ୍ଡିଆ ଚାଷରେ କେଉଁ କେଉଁ ସବୁ ବେନିଫିଟ ମିଳୁଛି।